ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓଟି ହେଉଛି ମ୍ୟାରେଜ୍ ପରେ ଯେଉଁ ଝିଅମାନେ ବାହାରେ ରହୁଛନ୍ତି, ସ୍ପେସିଫିକ୍ ସେଇମାନଙ୍କ ଲାଗି। ତ ବାପା ମାଆଙ୍କ ମହତ୍ତ୍ୱ ଆମମାନଙ୍କ ଜୀବନରେ କେତେ, ସେସବୁ ଗୋଟେ ଝିଅ ମ୍ୟାରେଜ୍ ପରେ ହିଁ ଅଥବା ବାପା ମାଆଙ୍କ ଠାରୁ ଦୂରରେ ରହିବା ପରେ ହିଁ ବୁଝିଥାଏ। ଯେହେତୁ ମୁଁ ଘରଠାରୁ ବହୁତ ଦୂରରେ ରହୁଛି, ତ ଆମ୍ବୁଲ, ବଡ଼ି ଏସବୁ ଆସାମରେ ମିଳିବା ବହୁତ କଷ୍ଟକର। ନର୍ମାଲି ଯେତେବେଳେ ମୁଁ ଘରକୁ ଯାଏ, ସେସବୁ ମୋ ମାମା ମୋତେ ପ୍ୟାକିଂ କରିକି ଦେଇଥାନ୍ତି। ବଟ୍ ଏବେ ମୋ ପାଖରେ ଆଭେଲେବଲ୍ ନଥିବାରୁ ମୁଁ ଭାବିଲି ଆଜି ଟିକେ ବଡ଼ି ବିଛେଇବାକୁ। ତ ମୁଁ ପୂର୍ବ ଦିନରୁ ବିରି ପାଣିରେ ବତୁରେଇ ଦେଇଥିଲି। ନେକ୍ସଟ ଦିନ ମୁଁ ସେସବୁକୁ ଫାଷ୍ଟ ଗ୍ରାଇଣ୍ଡିଂ କରିବାକୁ ଲାଗିଲି। ମୋ ବାହାଘର ପ୍ରାୟ 2 ବର୍ଷ ହୋଇଗଲାଣି, ଏମିତି କେବେ ବି ହୋଇନଥିଲା। ହଠାତ୍ ଗ୍ରାଇଣ୍ଡରରେ ଗୋଟେ ଠକ୍ ଠକ୍ ସାଉଣ୍ଡ ହେଇ ଗ୍ରାଇଣ୍ଡରଟା ଅଫ୍ ହେଇଗଲା। ତ ଫାଷ୍ଟ ହଜବେଣ୍ଡକୁ ମୁଁ ଫୋନ୍ କରିକି ଏ ବିଷୟରେ ଜଣେଇଥିଲି। ଅଫିସ୍ କାମରେ ବ୍ୟସ୍ତ ଥିବାରୁ ମୁଁ ଘରେ ପହଞ୍ଚି ସେ କହିଲେ, "ମୁଁ ଘରେ ପହଞ୍ଚିଲେ ଦେଖିବି।" ତ ଯେହେତୁ ଦ୍ୱିପହରରେ ମୋତେ ଲଞ୍ଚ ପ୍ରିପାରେସନ୍ କରିବାକୁ ଥିଲା, ତ ମୁଁ ଟିକେ ବ୍ୟସ୍ତ ହୋଇକି ମୋ ମାମାଙ୍କୁ କଲ୍ କରିଥିଲି। ବାସ୍, ଏଇଠି ମୋର ମୋ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯାଇଥିଲା। ମୋ ମାମା ଭିଡ଼ିଓ କଲ୍ କରିକି ମୋତେ ଗ୍ରାଇଣ୍ଡିଂ ମେସିନ୍ର ଥିବା ପଛପଟରେ ଥିବା ରେଡ଼୍ ଷ୍ଟିକ୍ ଭଳି ଜିନିଷଟିକୁ ଦବାଇ ଦେବାକୁ କହିଥିଲେ। ବାସ୍, ଗ୍ରାଇଣ୍ଡର ଓକେ ହେଇଗଲା। Thank you so much, ମାମା। ସତରେ ମା ପାଖରେ ଥାଉ କି ଦୂରରେ, ସବୁବେଳେ ତା ଛୁଆକୁ ସେ ସବୁ ବିପଦରୁ ଉଦ୍ଧାର କରିଥାଏ। ଦେନ୍ ମୁଁ ମନ ଖୁସିରେ ବଡ଼ି ବିଛେଇଥିଲି। ରହିଲି, ଜୟ ଜଗନ୍ନାଥ।